जय जगन्नाथ। एस्ट्रोलॉजी विचार यूट्यूब चैनल को आपण मान को स्वागत। वीडियो आरंभ करने पूर्व मुझे कहना चाहूँगी जदि आप वीडियो गुड़ देखुंत जदि वीडियो गुड़ आप भल लगुता है तेल वीडियो को लाइक करूँ चैनल को सब्सक्राइब करूँ पाखे आसुवा बेल आइकन दबाई नोटिफिकेशन ऑन रखी था जिते मुझे वीडियो अपलोड करी नोटिफिकेशन आपको मिल जाए और सबूत चेस्टा करेंगे वीडियोटी को प्रथम रु शेष पर्यंत देखापी और जदि आपको वीडियो गुड़ भल लगी था ताले फेसबुक व्हाट्सअप इंस्टाग्राम मध्य शेयर मध्यम करदे। आज हमें आलोचना करने जाऊँ 2022 रे किसी राशि मानकर भाग्य परिवर्तन एवं एमाने राजा भली मध्य जीवन काटिबे एवं एमान को जीवन बहुत किसी सफलता बहुत किसी उन्नति एवं राजसुख भलिया मध्य मिलिबो एवं तीनोटी राशि जो वर्तमान आम कहने जाऊँ तो तीनोटी राशि मानकर 2022 रे बहुत किसी सफलता पाइबे बहुत किसी आपन को खुशी मध्य मिलिबो बाकी अन्य राशि मानको मध्य भी भल रही किंतु तांको अपेक्षा यही जो तीनोटी राशि निश्चित एम जीवन में बहुत किसी उन्नति बहुत किसी सफलता पाइबे। कौन कौन से राशि वीडियोटी को प्रथम रु शेष पर्यंत कंप्लीट देखिबे जो द्वारा कि जाणीजिबे कौ राशि मानको तीनोटी राशि जो मानक 2022 रे भाग्य साथ दबो एवं एमाने राजा भलिया जीवन मध्य काटिबे। प्रथम मन रखुद आरंभ करने पूर्व मुझे कहना चाहूँ आपण मैंने जो वीडियो गुड़ देखुं भल पाँच स्नेह दौरान लाइक करूँ किंतु सब्सक्राइब करने भूली जदि नुआ कर आम चैनल को आसी रेड कलर जो सब्सक्राइब अच्छी बटन अच्छी ताकू दबाई दिंतु नोटिफिकेशन ऑन कर रखी था बढ़िया बढ़िया इंटरेस्टिंग वीडियो देखापी आपण मानक जदि नोटिफिकेशन ऑन कर रखी थे शीघ्र आपको मिल जाव शीघ्र वीडियो देखिपारे। जदि आप सब्सक्राइब कर बहुत बहुत धन्यवाद। कौन से राशि जो तीनोटी राशि विषय आम कहूँ आपण मानक ही राशि तेणु कौ राशि प्रथम राशि हूँ कुंभ राशि। कुंभ राशि व्यक्ति मान जीवन में बहुत किसी उन्नति बहुत किसी सफलता आपण पाइबापी जाऊँ 2022 शनि भगवान कृपा दृष्टि आपण रहा पारिवारिक जीवन जो अशांतिर झड़ चलुला बा कली झगड़ा होता पर बुझामणा ठीक होता 2022 देखिए निश्चित पारिवारिक सुख आपन को अवश्य मिल पर सुख जेहेतु मिल तेणु आपण माइंड मध्य फ्री रामी स्त्री भितर संपर्क ठीक ठाक रुईजन दु जन को बुझेपी चेष्टा करेंगे और पारिवारिक जीवन सुख शांति रवसाय क्षेत्र में नुआ किसी व्यवसाय आप आरंभ करेंगे बा जो पुराणा व्यवसाय चलुची ताको गोटे नुआ आकार करेंगे एवं व्यवसाय भी बहुत किसी सफलता आपन को मिल व्यवसाय भल लाभ हम व्यवसाय भी भल चलो जो द्वारा कि आपणकर धन अभाव 2022 सेमती देखा जाऊना एवं भल धन आसब ता सहित तो आपणकर राजनीति लाइन था निश्चित उच्च पद पदवी प्राप्त हम ऊपर कर्मचारी जो माने रही आपण को ऊपर से माने आपण को ऊपर दृष्टि एवं आपण को सी मध्य सम्मान करेंगे बा किसी उच्च पदवी बा गुरु दायित्व आपण को मध्य दे पारंती। ता सहित तो चाकरी क्षेत्र जदि था निश्चित आपण को मध्य चाकरी क्षेत्र में भल फल प्राप्त हम प्रमोशन मिल पारे बा गोटे जगार अन्य जगह आप ट्रांसफर हो पारती उच्च पद पदवी पाई एवं चाकरी क्षेत्र में आप बहुत किसी सुनाम अर्जन करेंगे। लव लाइफ रे जो समस्या चलुला लव लाइफ रे मध्य मेरेज आड़ को जापारे एवं मेरेज हबार 2022 देखा जाऊँगी। पढ़ा पढ़ी जदि करुवे विद्यार्थी होते हैं पढ़ा प्रति भी भल रढ़े भल करेंगे सुनाम अर्जन करेंगे एवं पढ़ा प्रति भी टी ध्यान रे किसी मस रोद्वारा कि पाठपढ़ मन न लगिपे से टे ध्यान देवे। द्वितीय राशि हूँ वृष राशि। वृष राशि व्यक्ति मानक 2022 बहुत किसी सफलता बहुत किसी उन्नति पाइबापी जाऊँ विशेषकर आपण को पारिवारिक सुख मिलवा सहित वस्त्र भूषण बा राजनीति बा व्यवसाय सबु क्षेत्र में आप सफलता मिल केवल आप निज निज उपर कंट्रोल रखिए एवं अति खुशी आप भूल कर न देतु जो द्वारा कि आपको पुणी पछतवाप पड़ा बा पक्षक आप फेरीजे एवं बहुत किसी सफलता आपन को मिल चाकरी क्षेत्र में आप उच्च पदवी भी प्राप्त हम व्यवसाय क्षेत्र में आप नुआ व्यवसाय चरम सीमार पहुँचे एमती कौन सी लोक जोड़ी हम जो द्वारा कि आप व्यवसाय को बुस्ट गोटे मिल आगक बढ़े और व्यवसाय क्षेत्र में बहुत किसी भल करेंगे। पढ़ापढ़ी जदि आप करुवे निश्चित पढ़ा क्षेत्र में आपण मन लगे
ଭଲ ପାଠ ପଢ଼ିବେ ଏବଂ ବାପା ମାଆଙ୍କ କଥା ମଧ୍ୟ ମାନିବେ, ବଡ଼ ଲୋକଙ୍କର କଥା ମାନିବେ, ଯେଉଁଥିପାଇଁ ମଧ୍ୟ ପଢ଼ାରେ ଏବେ ମଧ୍ୟ ଆପଣଙ୍କ ଭଲ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଉଚ୍ଚ ପଦବୀ ଯେହେତୁ ପ୍ରାପ୍ତ ମଧ୍ୟ ହେବ, ତେଣୁ ଆପଣଙ୍କୁ ଯେଉଁ ମିଳିଥିବା ସମ୍ମାନ ତାକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ ବା ଲୋକଙ୍କୁ ସମ୍ମାନ ଆପଣ କରନ୍ତୁ। ତା ମାନେ ନୁହଁ ଆପଣ ଉଚ୍ଚ ଉଚ୍ଚ ପଦପଦବୀରେ ରହିବେ, ତଳ କର୍ମଚାରୀଙ୍କୁ ଆପଣ ଅନେଇବେ ନାହିଁ, ଖରାପ ବ୍ୟବହାର କରିବେ ବା ସେମାନଙ୍କୁ ଗୋଲାମ ଭଳିଆ ଖଟିବେ, ତେଣୁ ସେଥିପ୍ରତି ଟିକେ ଆପଣ ତାଙ୍କୁ ଧ୍ୟାନ ଦେବେ। ବିଶେଷ କରି ଉଚ୍ଚ ପଦପଦବୀ ଯଦି ଆପଣ ପ୍ରାପ୍ତ କରୁଛନ୍ତି, ତଳ କର୍ମଚାରୀକୁ ଟିକେ ଧ୍ୟାନ ନିଶ୍ଚିତ ଦେବେ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ ମଧ୍ୟ କଟିବ, ବୁଝାମଣା ଠିକ୍ ରହିବ ଏବଂ ପରିବାରରେ ମଧ୍ୟ ଖୁସିର ମାହୋଲ ରହିବ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେଇପାରେ ଘରେ। ତା ସହିତ ମ୍ୟାରେଜ୍ ମଧ୍ୟ ଆପଣଙ୍କର ଦେଖାଯାଉଛି, 2022ରେ ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ ଏବଂ ଲଭ୍ ଲାଇଫ୍ରୁ ମ୍ୟାରେଜ୍ ଆଡ଼କୁ ଯାଇପାରିବେ। ଦାମ୍ପତ୍ୟ ସୁଖ ଭରପୁର ମାତ୍ରାରେ ମିଳିବ, ବୁଲିବା ଖାଇବା ମଉଜ ମସ୍ତି କରିବା ପାଇଁ ମଧ୍ୟ ବହୁତ କିଛି ଭଲ ମିଳିବ। ତେଣୁ ସୁଯୋଗ ଆପଣ ସଦୁପଯୋଗ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର 2022ରେ ଜୀବନଟି ଯେମିତି ଖୁସିରେ ମଧ୍ୟ କଟିବ। ଶେଷ ରାଶି ଧନୁରାଶି, ତ ଧନୁରାଶିର ବ୍ୟକ୍ତିମାନଙ୍କ ଶନି ସାଢ଼େ ସାତ ଯେହେତୁ ଶେଷ ଚରଣ ରହୁଛି, ଶନି ଭଗବାନଙ୍କର ଅପାର କୃପା ଆପଣ ଉପରେ ରହିବ। କିନ୍ତୁ ଯଦି କର୍ମ ହିଁ ଭୁଲ କରିଥିବେ 5 ବର୍ଷ ଭିତରେ, ତ ନିଶ୍ଚିତ ଆପଣଙ୍କୁ ଦୁଃଖ ଭୋଗ କରିବା ପାଇଁ ପଡ଼ିବ। ତେଣୁ ଯଦି ଭଲ କର୍ମ ଆପଣ କରିଛନ୍ତି, ଦୁଃଖ କଷ୍ଟ ସହିଛନ୍ତି, ଆର୍ଥିକ ଅନଟନ ରହିଛନ୍ତି, ଜୀବନରେ ବହୁତ କିଛି ସାମ୍ନା କରିଛନ୍ତି, ବହୁତ କିଛି ଦୁଃଖ ସାମ୍ନା କରିଛନ୍ତି, ବହୁତ କିଛି ଅଭାବର ସାମ୍ନା କରିଛନ୍ତି, ନିଶ୍ଚିତ ଶନି ଭଗବାନଙ୍କର କୃପା ଅପାର ଦୃଷ୍ଟି ରହିବ। 2022ରେ ନୂଆ ନୂଆ ରାସ୍ତା ଆପଣଙ୍କୁ ଦେଖାଯିବ, ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆପଣ ଚରମ ସୀମାରେ ପହଞ୍ଚିବେ ବା ବ୍ୟବସାୟରେ ବି ଆପଣଙ୍କୁ ଦେଖାଯାଉଛି କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରିବ, ଯେଉଁଦ୍ୱାରା କି ବ୍ୟବସାୟରେ ବି ଆପଣ ଉନ୍ନତି ସକ୍ସେସ୍ ସଫଳତା ପାଇବେ ଏବଂ ବ୍ୟବସାୟ ବହୁତ ଭଲରେ ଚାଲିବ ଆପଣଙ୍କର। ଚାକିରି କ୍ଷେତ୍ରରେ ମଧ୍ୟ ଉଚ୍ଚ ପଦପଦବୀ ପ୍ରାପ୍ତ ହେବାର ମଧ୍ୟ ବି ଦେଖାଯାଉଛି। ଚାକିରି ଯଦି ନଥାନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଚାକିରି ମିଳିବ ଏବଂ ଚାକିରିର ମଧ୍ୟ ଆପଣଙ୍କୁ ଉଚ୍ଚ ଭଲ ଫଳ ମଧ୍ୟ ପ୍ରାପ୍ତ ହେବ। ଏବଂ ଯେଉଁମାନେ ମଧ୍ୟ ବି ଚାକିରି କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଉପ ଅଫିସର ବା ଆପଣଙ୍କର ବସ୍ ଆପଣଙ୍କ ପାଇଁ ଭଲ ପାଇବା ଦେବେ, ଆପଣଙ୍କୁ ସପୋର୍ଟ କରିବେ ବା ଆପଣଙ୍କୁ ମଧ୍ୟ ଆଗକୁ ବଢ଼ିବା ପାଇଁ ସେ ରାସ୍ତା ମଧ୍ୟ ଦେଖାଇବେ। ତେଣୁ ରାଜନୀତି ଲାଇନ୍ରେ ବି ଯେଉଁମାନେ ବି ଥାଆନ୍ତି ସେମାନେ ବି ବହୁତ କିଛି ଭଲ ଫଳ ପାଇବେ। ଧନୁରାଶିର ବ୍ୟକ୍ତିମାନେ ଯେଉଁମାନେ ରାଜନୀତି ଲାଇନ୍ରେ ଅଛନ୍ତି, ସେମାନେ ଆପଣଙ୍କର କୌଣସି ଏମିତି ବ୍ୟକ୍ତି ସହିତ ସଂଯୋଗ ହେବ ଯେଉଁଦ୍ୱାରା କି ରାଜନୀତିରେ ମଧ୍ୟ ବି ଆପଣ ଉଚ୍ଚ ପଦପଦବୀ ପ୍ରାପ୍ତ କରିବେ ଏବଂ ସମ୍ମାନ ଆପଣଙ୍କୁ ମଧ୍ୟ ବୃଦ୍ଧି ହେବ ରାଜନୀତି ଲାଇନ୍ରେ, ରାଜନୀତିରେ ଭଲ ଫଳ ମଧ୍ୟ ପ୍ରାପ୍ତ ହେବ, ଚାରିଆଡ଼େ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ 2022ରେ ବହୁତ କିଛି ଚେଞ୍ଜେସ୍, ବହୁତ କିଛି ପରିବର୍ତ୍ତନ ଆସୁଛି। ତେଣୁ ଏବେଠୁ ଆପଣ କର୍ମକୁ ଠିକ୍ ରଖିକି ଚାଲନ୍ତୁ, ବିଶେଷ କରି ବଡ଼ ଲୋକଙ୍କର ଆଶୀର୍ବାଦ ଆପଣ ସବୁବେଳେ ନିଅନ୍ତୁ ଏବଂ ଶନି ଭଗବାନଙ୍କ ଶରଣ ରୁହନ୍ତୁ। ବିଶେଷ କରି ଶନି ଚାଳିଶା ବା ହନୁମାନ ଚାଳିଶା, ଅସୁସ୍ଥ ଗଛ ମୂଳେ ଆପଣ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ଯେଉଁଦ୍ୱାରା କି ଜୀବନର ପଥ ଆପଣ ଆଗକୁ ବଢ଼ି ବଢ଼ି ଚାଲିବେ। ଏବଂ ତିନୋଟି ରାଶିର ଭାଗ୍ୟ ମଧ୍ୟ ବହୁତ ଯେହେତୁ 2022ରେ ବହୁତ କିଛି ସାଥ୍ ଦେଉଛି, ତେଣୁ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆଜ୍ଞା ଆପଣ ସଫଳ ହେବେ ଏବଂ ଜୀବନର ସକ୍ସେସ୍ ମଧ୍ୟ ପାଇବେ। ତେଣୁ 2022 ଆସିବା ପୂର୍ବରୁ କେତେଗୁଡ଼ା ଉପାୟ ଆପଣମାନଙ୍କୁ କହୁଛି, ତିନୋଟି ରାଶିର ବ୍ୟକ୍ତିମାନଙ୍କୁ ଆପଣମାନେ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ପଥ ବଦଳିଯିବ, ବହୁତ କିଛି ସଫଳତା, ବହୁତ କିଛି ଉନ୍ନତି ଆପଣ ପାଇବେ। ପ୍ରଥମ ହେଲା, ବିଶେଷ କରି ଆପଣ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ଆରମ୍ଭ କରନ୍ତୁ, ଯଦି କରୁଛନ୍ତି ବହୁତ ଭଲ କଥା, ଯଦି ଆପଣ କରୁନାହାନ୍ତି ଏବେଠୁ ଆରମ୍ଭ କରନ୍ତୁ। ଗରିବ ଅସହାୟ ଦୁଃଖୀ ଗରିବ ଲୋକଙ୍କର ସେବା ଯେତେ ମାତ୍ରାରେ କରିବେ, ସେତେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। ବିଶେଷ କରି ବଡ଼ ଲୋକଙ୍କର ଆଶୀର୍ବାଦ ଆପଣ ପ୍ରତ୍ୟେକ ଦିନ ନିଅନ୍ତୁ, ବାପା ମାଆଙ୍କର ହଉ, ବଡ଼ ଭାଇ ହଉ, ବଡ଼ ଭଉଣୀ ହଉ, ଯେଉଁମାନେ ଆପଣଙ୍କଠୁ ବୟସ, ତାଙ୍କର ଆଶୀର୍ବାଦ ନେଇ ଆପଣ ଯାତ୍ରା କରନ୍ତୁ ବା କାମରେ ଯେକୌଣସି କାମରେ ଯାଆନ୍ତୁ, ସଫଳତା ଆପଣଙ୍କୁ ମିଳିବ। ପ୍ରତ୍ୟେକ ଦିନ କିଛି ଟଙ୍କା ଆପଣ ସଦୁପଯୋଗ କରନ୍ତୁ, ସେଭିଂ କିଛି କରନ୍ତୁ ବା ଏମିତି ଜାଗାରେ ସେଭିଂ କରନ୍ତୁ ଯେଉଁଦ୍ୱାରା କି ଭବିଷ୍ୟତରେ ଆପଣଙ୍କ ଲାଇଫ୍ ସୁଧୁରିବ। ତା ସହିତ ପ୍ରତ୍ୟେକ ଦିନ ଆପଣ କିଛି ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ମଧ୍ୟ ଦେଇପାରିବେ, ବସ୍ତ୍ର ଦେଇପାରିବେ, ଟଙ୍କା ଦେଇପାରିବେ ଆପଣଙ୍କ ସକ୍ଷମ ଅନୁସାରେ। ମାଛମାନଙ୍କୁ ଦାନା ମଧ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ, ଯଦି ଘରେ ଆଙ୍କୋରିୟମ୍ ରଖିଛନ୍ତି ବହୁତ ଭଲ କଥା, ଯଦି ଆଙ୍କୋରିୟମ୍ ନାହିଁ ଘର ପାଖାପାଖି କୌଣସି ପୋଖରୀ ନଦୀରେ ଯାଇ ମାଛମାନଙ୍କୁ ପ୍ରତ୍ୟେକ ଦିନ କିଛି ଦାନା ହେଉ ବା ଅଟାର ଗୁଲି କରି ମଧ୍ୟ ଖାଇବା ପାଇଁ ଦିଅନ୍ତୁ, ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ, ନିଶ୍ଚିତ 2022ରେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ।
धन्यवाद। नमस्कार। जय जगन्नाथ।